ରାମକୃଷ୍ଣ ପରମହଂସ ସବୁବେଳେ ସେଇ ସାଧନାର କଥା, ମା କାଳୀଙ୍କ କଥା, ଭଗବାନଙ୍କର କଥା କୁହନ୍ତି। ଠାକୁର ମଝିରେ ମଝିରେ କୁହନ୍ତି, ମୁଁ କାହିଁକି ତମମାନଙ୍କୁ ବାରମ୍ବାର ଏ କଥା କହୁଛି? ତୁମେ ତ ସବୁ ଜାଣିଛ, ତମକୁ ବାରମ୍ବାର ଏ କଥା କାହିଁକି କହୁଛି? ପୁଣି ଉତ୍ତର ଦିଅନ୍ତି, ବାରମ୍ବାର ଏ କଥା ତମକୁ କହୁଛି ତମ ଭିତରେ ସେଇ ଚେତନାକୁ ଜାଗ୍ରତ କରାଇବା ପାଇଁ ମୁଁ ତୁମକୁ ଏ କଥା କହୁଛି। ଦେଖନ୍ତୁ, ଆମେ ବି ନିଜ ମନକୁ ପ୍ରଶ୍ନ କରୁ। ଆମେ ନିର୍ଦ୍ଦିଷ୍ଟ ଶ୍ୱାସର ପୁଞ୍ଜି ନେଇକି ଆସିଛେ। ନିର୍ଦ୍ଦିଷ୍ଟ ଶ୍ୱାସର ପୁଞ୍ଜି ଶେଷ ହେଇଗଲେ ଆମେ ଏଠାରୁ ବିଦାୟ ନେବା, ଏବଂ ଆମେ ମଧ୍ୟ ଚାହିଁଲେ ଶ୍ୱାସର ପୁଞ୍ଜିକି ବଢ଼େଇ ଦେଇପାରିବା, ଆମେ ଚାହିଁଲେ ଶ୍ୱାସର ପୁଞ୍ଜିକୁ କମେଇ ଦେଇପାରିବା। ସବୁବେଳେ ଯଦି ରାଗିବା, ସବୁବେଳେ ଯଦି ମନରେ କାମନା ବାସନା ପରିପୂର୍ଣ୍ଣ ହେଇକି ରହିବ, ସବୁବେଳେ ଯଦି ଅଶାନ୍ତିରେ ଆମେ ଦିନ କାଟିବା, ସବୁବେଳେ ଯଦି ପରନିନ୍ଦା ପରଚର୍ଚ୍ଚା କରିବା, ଆପଣ ଦେଖିବେ ଆପଣ ଶ୍ୱାସ ପ୍ରଶ୍ୱାସର ଗତି କେମିତି ଯାଉଛି ଆଉଛି, ଧଇଁ ସଇଁ ଧଇଁ ସଇଁ। ଗୋଟେ ମିନିଟିକି ଯେଉଁ 15 ଥର ଶ୍ୱାସ ପ୍ରଶ୍ୱାସ ଆମର ଯିବା ଆସିବା କରୁଛି, ଘଣ୍ଟାକୁ 900 ଥର, ଆଉ 24 ଘଣ୍ଟାରେ 21,600 ଥର ଯାଉଛି, ଦେଖିବେ ତା ବଢ଼ିଯିବ। ଯଦି ସେ ବଢ଼ିଗଲା, ତାହେଲେ ଶ୍ୱାସର ପୁଞ୍ଜି କମିଲା ନା ବଢ଼ିଲା? କମିଲା। ଯଦି କମିଲା, ଆମର ଆୟୁଷ କମିଯିବ। ଯଦି ଆମେ ସବୁବେଳେ ଶାନ୍ତ ରହିଲେ, ସ୍ଥିର ରହିଲେ, ଈଶ୍ୱର ଚେତନାରେ ଆମେ ବୁଡ଼ି କରି ରହିଲେ, ସମସ୍ତଙ୍କୁ ଭଲ ପାଇଲେ, ସମସ୍ତଙ୍କ ପ୍ରତି ଶ୍ରଦ୍ଧାବାନ ହେଲେ, ଦେଖିବେ ମନରେ ବହୁତ ହାଲକା ଲାଗେ, ମନରେ ଆନନ୍ଦ ଲାଗେ, ମନ ଖାଲି ଖାଲି ଲାଗେ। ବସିଲେ ଶ୍ୱାସକୁ ଲକ୍ଷ୍ୟ କଲେ ଜଣାପଡ଼େ ନାହିଁ ଯେ ଏ ଶ୍ୱାସ ପ୍ରଶ୍ୱାସ ଯାଉଛି କି ଆସୁଛି। ପ୍ରାଣପାନ ସମକୃତ୍ୱା ନାସା ଅଭ୍ୟନ୍ତରଣ ଚାରିଣ। ସେଥିଲାଗି କୁହାହେଇଛି, ଆମେ ଭଗବାନଙ୍କୁ ଶାନ୍ତ ଭାବରେ ଉପାସନା କରିବା। ଶାନ୍ତ, ଦାସ, ସଖ୍ୟ, ବାତ୍ସଲ୍ୟ, ମଧୁର, ନବଧା ଭକ୍ତି ରହିଛି। ତେଣୁ ସାଧାରଣତଃ ଯେଉଁମାନେ ଯୋଗ ଅଭ୍ୟାସ କରନ୍ତି, ସେମାନେ ଶାନ୍ତ ଭାବରେ ଭଗବାନଙ୍କୁ ସାଧନା କରନ୍ତି। ତେଣୁ ଆମେ ଏଥରେ ଚିନ୍ତା କରିବା, ଆମେ କେମିତି ଶ୍ୱାସର ପୁଞ୍ଜିକୁ କମ୍ କରିବା, ବଢ଼େଇବା ନାହିଁ, ମାନେ ଶ୍ୱାସ କମ୍ ନେବା। ଶ୍ୱାସର ପୁଞ୍ଜି ଯେତିକି ଅଛି, ଯେତିକି ମାସ, ଯେତିକି ତାରିଖ, ଯେତିକି ସମୟ ପର୍ଯ୍ୟନ୍ତ ସାଧନା କରି ଚାଲିଲେ ତା ଆହୁରି ବହୁତ ଦିନ ବଢ଼ିଯିବ। ଦେଖନ୍ତୁ, ସମସ୍ତେ କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆମେ ସମସ୍ତେ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଛେ। ପ୍ରାୟ ଏଠି ଜଣେ ଦୁଇ ଜଣ ଦୀକ୍ଷା ଗ୍ରହଣ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ସମସ୍ତଙ୍କୁ କାଳ ଗ୍ରାସ କରିଛି। କାହାକୁ କାଳ ଗ୍ରାସ କରିନାହିଁ ବୋଲି ମାନେ ନାହିଁ। କିନ୍ତୁ କ୍ରିୟା ଯୋଗରେ ମହାକଳ୍ପବତାର ବାବାଜୀ ମହାରାଜ ଏବେ ଜୀବିତ, ହଜାର ହଜାର ବର୍ଷ ହେଲାଣି ସେ ବଞ୍ଚିଛନ୍ତି ଏବଂ ତାଙ୍କର ନିଶ ଦାଢ଼ି ଏପର୍ଯ୍ୟନ୍ତ ଉଠିନାହିଁ। ସେ ସଦା ଯୁବକ। ହିମାଳୟରେ ବଦ୍ରିନାଥରେ କୈଳାସ ପାହାଡ଼ ଉପରେ ସିଏ ତା ଉପରେ ପରିକ୍ରମା କରୁଛନ୍ତି। ତାଙ୍କରି ପ୍ରଦତ୍ତ କୌଶଳ ଆମେ ଅଭ୍ୟାସ କରୁଛେ। ସେଇ କୌଶଳକୁ ଅଭ୍ୟାସ କରି ଆମ ଭିତରୁ କାମ ଯାଉନାହିଁ, କ୍ରୋଧ ଯାଉନାହିଁ, ଲୋଭ ଯାଉନାହିଁ, ମୋହ ଯାଉନାହିଁ, ମଦ ଯାଉନାହିଁ, ମାତ୍ସର୍ଯ୍ୟ ଯାଉନାହିଁ, ପରନିନ୍ଦା, ପରଚର୍ଚ୍ଚା, ପର ଆଲୋଚନା, ଘୃଣା, ଏସବୁ କଥା ଆମ ଭିତରୁ ଯାଉନାହିଁ। ତାହେଲେ ବାବାଜୀ ମହାରାଜଙ୍କ ପଦତ କୌଶଳ କ'ଣ ଭୁଲ? ଯଦି ଭୁଲ, ଠିକ୍ ଅଛି, ମନରେ ପ୍ରଶ୍ନ ଉଠେ, ତାହେଲେ ସେଇ କୌଶଳକୁ ସିଏ ତାଙ୍କ ଜୀବନରେ ଆପ୍ଲାଏ କରି, ତାଙ୍କର 14 ଜଣ ଶିଷ୍ୟ ଆପ୍ଲାଏ କରି ଆଜି କାଳକୁ କିଭଳି ଭାବରେ ସେମାନେ ଜୟ କରିଛନ୍ତି? ମୁଁ ଆପଣଙ୍କୁ କୌଶଳ ଦେଲି। ସମସ୍ତେ ନିରୋଗ ରହିବାକୁ ଚାହାନ୍ତି, ସମସ୍ତେ ସ୍ୱାସ୍ଥ୍ୟବାନ ହେବାକୁ ଚାହାନ୍ତି, ସମସ୍ତଙ୍କ ମନରେ ଲୋକ ଟିକେ ମୋତେ ଭଲ କହନ୍ତେ କି, ସମସ୍ତଙ୍କ ମନରେ, ଆଉ ସମସ୍ତେ ଚାହାନ୍ତି ମୋତେ ଟିକେ କିଏ ପ୍ରଶଂସା କରନ୍ତା କି, ମୋତେ ଟିକେ କିଏ ମୁଣ୍ଡିଆ ମାରନ୍ତା କି, ମୋତେ ଟିକେ ବିଭିନ୍ନ ପ୍ରକାର ଲୋକ ଲେବୁଲର ଅଛନ୍ତି, ମୋତେ ଟିକେ କିଏ ପୂଜା କରନ୍ତା କି, ମୁଁ ବସିଥାନ୍ତି ମୋତେ କିଏ ଆଣି ଟଙ୍କା ଦେଇ ଦେଉଥାନ୍ତେ କି, ବିଭିନ୍ନ ଟାଇପ୍ର ଲୋକମାନେ ଅଛନ୍ତି। ତାର ସାର କଥା ହେଲା କ'ଣ ନା, ସମସ୍ତେ ଟିକେ ମୋତେ ଭଲ କହନ୍ତେ କି, ସମସ୍ତେ ଟିକେ ମୋତେ ମାନନ୍ତେ କି, ସମସ୍ତେ ଟିକେ ମୋତେ ରେସପେକ୍ଟ ଦିଅନ୍ତେ କି, ସମସ୍ତେ ଏ କଥା ଚାହାନ୍ତି। କିନ୍ତୁ କେମିତି ଏ କଥା ମିଳିବ, କେମିତି ଏ କଥା ପ୍ରାପ୍ତି ହେବ? ସମସ୍ତେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କର ମହିମାକୁ ଗାନ କରନ୍ତି, ଈଶ୍ୱରଙ୍କ ବିଷୟରେ ଅନେକ କଥା ଉପସ୍ଥାପନା କରନ୍ତି। ଲୋକମାନେ ରାତି ରାତି ଅନିଦ୍ରା ହେଇ ଶୁଣନ୍ତି, ଆନନ୍ଦ ପାଆନ୍ତି, ଶାନ୍ତି ପାଆନ୍ତି, ବହୁତ କିଛି ଲୋକମାନେ ଭୁଲିଯାଆନ୍ତି ଦୁଃଖ ଯନ୍ତ୍ରଣା କଷ୍ଟକୁ। ତେଣୁ ଏଥିରୁ ଜଣାପଡ଼ୁଛି ଆମେ ଯଦି ସାଧନା କରି ସେଇ ସ୍ତରକୁ ଯିବା, ସେଇ ସ୍ତରରେ ଆମେ ଉପନୀତ ହେବା, ତାହେଲେ ନିଶ୍ଚିନ୍ତ ଭାବରେ ଫଳ ଆମକୁ ପ୍ରାପ୍ତି ହେବ। ତେଣୁ ବାବାଜୀ ମହାରାଜଙ୍କ ପ୍ରଦତ୍ତ କୌଶଳ କେତେବେଳେ ଭୁଲ ନୁହେଁ, କିନ୍ତୁ ଆମେ ତାକୁ ଠିକ୍ ଭାବରେ ଗୁରୁଙ୍କ ପାଖରୁ ବୁଝିପାରୁନେ, ଆମର ବିଶ୍ୱାସ ନାହିଁ, ଆମର ସନ୍ଦେହ ରହିଛି, ଆମ ଭିତରେ ସଂଶୟ ରହିଛି। ଆମେ କ'ଣ କରୁଛେ ନା, ନିଜକୁ ପରୀକ୍ଷା କରିବା ପୂର୍ବରୁ ମୁଁ କେତେ ବଡ଼ ପାତ୍ର, ମୁଁ କେତେ ଦୂର ସମର୍ପିତ, ମୁଁ କଣା କି ଫୁଟା କି ଛୋଟ କି ବଡ଼, ଛୋଟ କି ବଡ଼, ସେ କଥାକୁ ନ ଜାଣି ଆମେ ତ ଯାହା ହଉଛେ ହଉଛେ।